ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭମ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଫୋକସ୍ ଏକାଡେମୀକୁ। ଫ୍ରେଣ୍ଡସ୍, ଆମେ ଏହି ଭିଡ଼ିଓରେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ତିନୋଟି ରଥ ବିଷୟରେ କିଛି ସାଧାରଣ ଜ୍ଞାନ କ୍ୱେଶ୍ଚନ୍ ଜାଣିବା, ଯାହାକି ଆମର ଅପକମିଂ ଏକ୍ଜାମ୍ ପାଇଁ ବହୁତ ସାରା ଇମ୍ପୋର୍ଟାନ୍ସ ତାର ରହିଛି। ସୋ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଜଗନ୍ନାଥ ରଥର ନାମ ହେଉଛି ନନ୍ଦିଘୋଷ। ତାର ମୋଟ ଚକ ସଂଖ୍ୟା 16, ମୋଟ ବ୍ୟବହୃତ ହେଉଥିବା କାଠ ସଂଖ୍ୟା 832, ଉଚ୍ଚତା ହେଉଛି 44 ଫୁଟ 2 ଇଞ୍ଚ, କପଡ଼ା ହେଉଛି ନାଲି ଓ ହଳଦିଆ ରଙ୍ଗର କପଡ଼ା ବ୍ୟବହୃତ ହୋଇଥାଏ। ଆଉ ରଥର ପ୍ରହରୀ କିଏ? ଗରୁଡ଼। ରଥର ସାରଥୀ କିଏ? ରଥର ସାରଥୀ ହେଉଛନ୍ତି ଦାରୁକ। ଆଉ ପତାକାର ନାମ ହେଉଛି ତ୍ରୈଲୋକ୍ୟ ମୋହିନୀ। ଆଉ ଘୋଟକର ନାମ ହେଉଛି ବା ଘୋଡ଼ାର ନାମ ଶଙ୍ଖ, ବାଳହକ, ଶ୍ୱେତ, ହରିଦାସ। ରଥର ରସିର ନାମ ହେଉଛି ଶଙ୍ଖଚୂଡ଼ା ନାଗୁଣୀ। ଆଉ ପାର୍ଶ୍ୱ ଦେବାଦେବୀ ମଧ୍ୟରେ ହେଉଛନ୍ତି ବରାହ, ଗୋବର୍ଦ୍ଧନ, କୃଷ୍ଣ, ନୃସିଂହ, ରାମ, ନାରାୟଣ, ତ୍ରିବିକ୍ରମ, ହନୁମାନ ଓ ରୁଦ୍ର। ଏଟା ଗଲା ଜଗନ୍ନାଥଙ୍କ ରଥ ବିଷୟରେ, ନନ୍ଦିଘୋଷ ବିଷୟରେ। ତାପରେ ଚାଲନ୍ତୁ ଡିସ୍କସନ୍ କରିବା ବଳଭଦ୍ରଙ୍କ ରଥର ନାମ ଓ ତା ବିଷୟରେ। ଦେଖନ୍ତୁ, ବଳଭଦ୍ରଙ୍କ ରଥର ନାମ ହେଉଛି ତାଳଧ୍ୱଜ। ତାର ଚକ ସଂଖ୍ୟା ହେଉଛି 14 ଆଉ ଏଥିରେ ବ୍ୟବହୃତ ମୋଟ କାଠ ସଂଖ୍ୟା ହେଉଛି 763। ଏହାର ଉଚ୍ଚତା ହେଉଛି 43 ଫୁଟ 3 ଇଞ୍ଚ ଆଉ ଏହାର କପଡ଼ା ହେଉଛି ନାଲି ଓ ଗାଢ଼ ସବୁଜ ରଙ୍ଗର। ରଥର ପ୍ରହରୀ ହେଉଛନ୍ତି ବାସୁଦେବ, ରଥର ସାରଥୀ ହେଉଛନ୍ତି ମାତଳି ଆଉ ପତାକାର ନାମ ହେଉଛି ଉନାନି। ଘୋଟକର ନାମ ହେଉଛନ୍ତି ବା ଘୋଡ଼ାର ନାମ ହେଉଛି ତୀବ୍ର, ଘୋରା, ଦିଗଶର୍ମା, ସ୍ୱର୍ଣ୍ଣନାଭ। ଆଉ ରଥର ରସିର ନାମ ହେଉଛି ବାସୁକୀ ନାଗ। ଆଉ ପାର୍ଶ୍ୱ ଦେବାଦେବୀଙ୍କ ନାମ ହେଉଛି ଗଣେଶ, କାର୍ତ୍ତିକେୟ, ସର୍ବମଙ୍ଗଳା, ପ୍ରାଳମ୍ବରୀ, ହାତଯୁଦ୍ଧ, ମୃତ୍ୟୁଞ୍ଜୟ, ନଟମ୍ବର, ମୁକ୍ତେଶ୍ୱର, ଶେଷଦେବ ଆଦି। ତାପରେ ଚାଲନ୍ତୁ ଦେଖିବା ଆମେ ସୁଭଦ୍ରା ରଥଙ୍କ ବିଷୟରେ। ଦେଖନ୍ତୁ, ଦେବୀ ସୁଭଦ୍ରାଙ୍କ ରଥର ନାମ ହେଉଛି ଦେବଦଳନ। ଚକ ସଂଖ୍ୟା 12, ମୋଟ ବ୍ୟବହୃତ କାଠ ସଂଖ୍ୟା ହେଉଛି 593, ଉଚ୍ଚତା ହେଉଛି 42 ଫୁଟ 3 ଇଞ୍ଚ ଆଉ କପଡ଼ା ହେଉଛି ନାଲି ଓ କଳା ରଙ୍ଗର। ରଥର ପ୍ରହରୀ ହେଉଛନ୍ତି ଜୟ ଦୁର୍ଗା, ରଥର ସାରଥୀ ହେଉଛନ୍ତି ଅର୍ଜୁନ ଆଉ ପତାକାର ନାମ ହେଉଛି ନାଦମ୍ବିକା। ଆଉ ଘଟକ ବା ଘୋଡ଼ାର ନାମ ହେଉଛି ରୋଚିକା, ମୋଚିକା, ଜିତା, ଅପରାଜିତା। ରଥର ରସିର ନାମ ହେଉଛି ସ୍ୱର୍ଣ୍ଣଚୂଡ଼ା ନାଗୁଣୀ। ଆଉ ପାର୍ଶ୍ୱ ଦେବାଦେବୀ ହେଉଛନ୍ତି ଚଣ୍ଡୀ, ଚାମୁଣ୍ଡା, ଉଗ୍ରତାରା, ବନଦୁର୍ଗା, ଶୂଳୀ ଦୁର୍ଗା, ବରାହୀ, ଶ୍ୟାମକଳି, ମଙ୍ଗଳା ଓ ବିମଳା। ଏଇଟା ଗଲା ଆମର ସୁଭଦ୍ରାଙ୍କର ରଥର ନାମ। ସୋ ଇଏ ତିନୋଟି ରଥ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା। ଚାଲନ୍ତୁ, ଏବେ ଏହାକୁ ମନେ ରଖିବାର ସହଜ ଉପାୟଟି ଦେଖିବା। ଏଇଟା ଦେଖନ୍ତୁ, ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ବିଷୟରେ ଏଟାକୁ ନୋଟ୍ ଡାଉନ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଇଟା ବଳଭଦ୍ର ରଥଙ୍କ ବିଷୟରେ, ଯେଉଁ ତାଳଧ୍ୱଜ ରଥ ଅଛି ବଳଭଦ୍ରଙ୍କର, ତା ବିଷୟରେ ଦେଇଛି। ଏବଂ ଏହାପରେ ଆମେ ଦେଖିବା ସୁଭଦ୍ରାଙ୍କ ରଥ ବିଷୟରେ। ଦେଖନ୍ତୁ, ଏଇଟା ସୁଭଦ୍ରାଙ୍କ ଦେବଦଳନ ରଥ ବିଷୟରେ ଦେଇଛି। ଏଟାକୁ ଆପଣ ନୋଟ୍ ଡାଉନ୍ କରନ୍ତୁ ଏବଂ ଏହାପରେ ଆମେ ଏହାକୁ ମନେ ରଖିବାର ସହଜ ଉପାୟ ଦେଖିବା। ଦେଖନ୍ତୁ ଏଠି ତ ଆପଣ ଏହାକୁ ମନେ ରଖିବାର ସହଜ ଉପାୟଟି ମୁଁ ଏଠି ନୋଟ୍ ଡାଉନ୍ କରିଛି। ଆପଣ ନିଜେ ନିଜେ ନୋଟ୍ ଡାଉନ୍ କରିକି ଏହାକୁ ପଢ଼ିକି ମନେ ରଖନ୍ତୁ। ସୋ ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଚ୍ୟାନେଲ୍ ସହିତ ବହୁତ ମାତ୍ରାରେ ଯୋଡ଼ି ହେବେ। ଧନ୍ୟବାଦ।